ମୌସୁମୀର ଆଗମନରେ ଭିଜୁଛି ମାଟି, ଖରା ହଜିବା ସହିତ ଉତ୍ତପ୍ତ ପୃଥିବୀ ହୋଇଛି ଶାନ୍ତ। ଶୀତଳତାର ପରସ ପାଇ ମାଟି ତଳୁ ମୁଣ୍ଡ କାଢ଼ିଛି ନାଲି ଟୁକୁଟୁକୁ ସାଧବ ବୋହୁ। ସବୁଜ ଘାସ ଓ ଜଙ୍ଗଲିଆ ବାଲିଆ ମାଟିରେ ସୁନ୍ଦର ଏହି ପୋକଟିକୁ ଖଡ଼ିଆଳ ଅଞ୍ଚଳରେ ଦେଖିବାକୁ ମିଳିଛି। କେଉଁଠି ଏହାକୁ ସାଧବ ବୋହୁ ନାମରେ ଜଣାଯାଏ ତ କେଉଁଠି ଏହାକୁ କୁହାଯାଏ ପାଟ ପୋକ। ସ୍ଥାନୀୟ ଅଞ୍ଚଳରେ ଏହାକୁ ରାଣୀକିରା ନାମରେ ଜଣାଯାଏ। କବି ଓ ସାହିତ୍ୟିକମାନେ ଏହାକୁ ମାଟିର ପାଟରାଣୀ ଭାବେ ବର୍ଣ୍ଣନା କରିଥାନ୍ତି। ମୌସୁମୀର ପହିଲି ଆଗମନରେ ନୂଆ ଭୂଆଁଶୁଣୀର ଧୀର ଧୀର ଚାଲିରେ ସୁନ୍ଦରୀ ଏହି କୀଟ ଯେତେବେଳେ ମାଟିରେ ବିଚରଣ କରେ ତେବେ ଆନମନା ହୁଅନ୍ତି କବି ଆଉ ଭାବୁକ। ତୋ ଲାଲ ଜର୍ ଜର୍ ଚେହେରା କେ ମଲିଆ ହସି କେ ନୂଆ ଭୂଆଁଶୁଣ ଚାଲିକି କ୍ଷେତେ ଖଲେ ମାଲେ ବାହାଲେ ହେଲେ କେନୁ ପାଇଲି ଯେ ଆଧୁନିକତାର ସୁରେ ହଜି ହଜି ଯାଉଛି ତୋର ଚିହ୍ନା। ବର୍ଷା ମାସର ଆଗମନରେ ଲାଲ ଟୁକୁଟୁକୁ ସାଧବ ବୋହୁ ଆମକୁ ଦେଖିକି ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗୁଛି ଦେଖିକି ଫଟୋ କାଢ଼ିକି। ମଖମଲି ମସୃଣ ଶରୀରରେ ଗାଢ଼ ସିନ୍ଦୁରର ରଙ୍ଗ, ନିଜର ଅପରୂପ ସୌନ୍ଦର୍ଯ୍ୟରେ ଦେଖଣାହାରୀଙ୍କୁ ବିମୋହିତ କରିଛି ସାଧବ ବୋହୁ। ସାଧବ ବୋହୁ ସହିତ ସେଲ୍ଫି ନେବା ପାଇଁ ତରୁଣୀମାନଙ୍କ ମନରେ ସୃଷ୍ଟି ହୋଇଛି ଉତ୍ସାହ। ଧରା ପୃଷ୍ଠରେ କାଁ ଭାଁ ଦେଖିବାକୁ ମିଳୁଥିବା ଏହି ପାଟପୋକକୁ ପାପୁଲିରେ ରଖି ଉଠା ଚାଲିଛି ଫଟୋ। ଦିନ ଥିଲା ବର୍ଷା ଋତୁ ଆରମ୍ଭ ମାତ୍ରକେ ଚାରିଆଡ଼େ ଏମାନଙ୍କୁ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଥିଲା, ଏବେ ଧୀରେ ଧୀରେ ଏହା ସ୍ମୃତି ହେବାକୁ ଲାଗିଛି। ଗୋଟିଏ ପରେ ଗୋଟିଏ କରି ପରିବେଶର ଅନେକ ଉପକାରୀ କୀଟ ଧରା ପୃଷ୍ଠରୁ ବିଦାୟ ନେଉଥିବା ବେଳେ ନିଶ୍ଚିହ୍ନ ହେବାକୁ ଲାଗିଛି ସୁନ୍ଦର ଏହି ପାଟପୋକ। ଆଜିକାଲିର ପିଲା ଛୁଆମାନେ ଏଇଟା ମାନେ ଦେଖବାର୍ ଲାଗି ବି ଟିକେ ଇଣ୍ଟରେଷ୍ଟ ନି କରବାର୍ କି କିଏ ନାଇଁ ବି ଜାନି ନା। ଆମର ବେଲେ ଆମେ ଜେଜେମା ଦାଦା ମାନେ କହୁଥିଲେ ଏ ବିଷୟରେ, ଆମେ ଯେତେବେଳେ ସ୍କୁଲ ବି ଆସୁଥିନୁ ସବୁ ବାହାରେ ରାସ୍ତା ଉପରେ ବି ଦେଖିକରି ଆମେ ସ୍କୁଲରୁ ଆସିଲା ବେଳେ ଅଟକି କରି ଦେଖୁଥିନୁ, ବହୁତ ବଢ଼ିଆ ଲାଗୁଥିଲା। ଆର ଆଜି ବି ଆମେ ସବୁ ମିଶିକରି ଇନକେ ଆସିଛୁ, ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ଗୋଟେ ଯୁବକ ଯୁବତୀଙ୍କର ମନରେ ଗୋଟେ ମହାନ ରୋମାଣ୍ଟିକ ବାତାବରଣ ସୃଷ୍ଟି କରୁଛି, ସେଇ ପ୍ରକାର ଭାବ ଅନୁଭାବରେ ବର୍ଷାକାଳୀନ ପାଟକିରା ବା ପାଟରାଣୀର ଜନ୍ମ ସେନ୍ତା ପ୍ରକାର ଗୋଟେ ରୋମାଣ୍ଟିକ ପରିବେଶ ସୃଷ୍ଟି କରସି। ଆମ ଗଳ୍ପରେ, କବିତାରେ ଆଉ ସ୍ମୃତିରେ ସଦା ସତେଜ ରହିଥିବା ଏହି ସାଧବ ବୋହୁ ଯଥାର୍ଥରେ ଆମ ମାଟିର ପାଟରାଣୀ। ପରିବେଶରୁ ଏହା ବିଦାୟ ନେବା ଶୁଭସୂଚକ ନୁହେଁ। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।